24 ପାଇଁ ବିଜେଡ଼ିର ନୂଆ ରଣନୀତି। ବିରୋଧୀ ଏବେ ବାଡ଼େଇ ଛାଟି, ମହିଳା କରିବେ ନବୀନଙ୍କୁ ପୁଣି ମୁଖ୍ୟମନ୍ତ୍ରୀ। 2024 ପାଇଁ ବିଜେଡ଼ି ଯେଉଁ ରଣନୀତି କରିଛି, ତାହା ଏବେ ବିରୋଧୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଲାଣି। ମହିଳା ସଂରକ୍ଷଣ ବିଲ୍ ସଂସଦରେ ପାରିତ ହେବା ପରେ ଏହା କେବେ ଲାଗୁ ହେବ ତାହା ଜଣାନାହିଁ, କିନ୍ତୁ ବିଜେଡ଼ି ଆଗାମୀ ନିର୍ବାଚନରେ ମହିଳାଙ୍କୁ ନେଇ ମାରିବାକୁ ଯାଉଛି ମାଷ୍ଟର ଷ୍ଟ୍ରୋକ୍। ଆଗାମୀ ବିଧାନସଭା ନିର୍ବାଚନରେ 33% ମହିଳାଙ୍କୁ ଟିକେଟ୍ ଦେଇପାରେ ବିଜେଡ଼ି, ଅର୍ଥାତ 49 ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିପାରେ ବିଜେଡ଼ି। ଏ ନେଇ ବିଜେଡ଼ିର ଶୀର୍ଷ ନେତୃତ୍ୱଙ୍କ ପାଖରୁ ସବୁଜ ସଙ୍କେତ ମିଳିଥିବା ଚର୍ଚ୍ଚା ହେଲାଣି। ଗତ 2019 ନିର୍ବାଚନରେ 33% ହିସାବରେ 7 ଜଣ ମହିଳାଙ୍କୁ ସାଂସଦ ପ୍ରାର୍ଥୀ କରିଥିଲା ବିଜେଡ଼ି, କିନ୍ତୁ ଚଳିତ ଥର ଲୋକସଭା ସମେତ ବିଧାନସଭାରେ ମଧ୍ୟ 33% କାର୍ଡ଼ ଖେଳିବ ବିଜେଡ଼ି। ଆଉ ବିଜେଡ଼ିର ଏହି ରଣନୀତି ଏବେ ବିରୋଧୀଙ୍କ ନିଦ ହଜାଇ ଦେଇଥିବା ଶୁଣିବାକୁ ମିଳୁଛି। ଏଥିପାଇଁ ବିଜେଡ଼ି ପକ୍ଷରୁ ପ୍ରାରମ୍ଭିକ ସର୍ଭେ ମଧ୍ୟ ଶେଷ ହୋଇଥିବା କୁହାଯାଉଛି। କେଉଁ ଆସନରେ ମହିଳାଙ୍କୁ ପ୍ରାର୍ଥୀ କଲେ ବିଜୟ ସମ୍ଭାବନା ଅଧିକ ରହିବ ଏବଂ କାହାକୁ ପ୍ରାର୍ଥୀ କରାଯିବ, ସେ ନେଇ ଏକ ରିପୋର୍ଟ କାର୍ଡ଼ ପ୍ରସ୍ତୁତ ହୋଇଥିବା ଶୁଣିବାକୁ ମିଳୁଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟ ଚେହେରା ତଥା ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ମହିଳାଙ୍କୁ ବିଜେଡ଼ି ପ୍ରାର୍ଥୀ କରିପାରେ। ଏଥିପାଇଁ ନିର୍ବାଚନ ମଣ୍ଡଳୀ ୱାରି ଏକାଧିକ ମହିଳାଙ୍କ ତାଲିକା ପ୍ରସ୍ତୁତ ସରିଥିବା ଶୁଣିବାକୁ ମିଳୁଛି। ଏପରିକି କିଛି ମହିଳାଙ୍କୁ ଜନସମ୍ପର୍କ ବଢ଼ାଇବାକୁ ଫୋନ୍ କଲ୍ ଯାଇଥିବା କୁହାଯାଉଛି। ତେବେ ପ୍ରସ୍ତୁତ ହୋଇଥିବା ତାଲିକା ମଧ୍ୟରୁ ବିଜୟ ସମ୍ଭାବନା ଥିବା ମହିଳାଙ୍କୁ ମଇଦାନକୁ ଓହ୍ଲାଇବେ ନବୀନ। ଏହା ବାଦ ଆଗାମୀ ନିର୍ବାଚନରେ ଦଳର କିଛି ବିଧାୟକଙ୍କର ମଧ୍ୟ ଟିକେଟ୍ କଟିବା ନେଇ ଏକ ପ୍ରକାର ନିଷ୍ପତ୍ତି ସରିଥିବା ଚର୍ଚ୍ଚା ହେଉଛି। ତେଣୁ ଯେଉଁ ବିଧାୟକଙ୍କୁ ଟିକେଟ୍ ମିଳିବନି, ସେମାନଙ୍କ ପରିବାରରୁ ସେହିଭଳି ଜଣେ ମହିଳା ଚେହେରାଙ୍କୁ ଦଳ ଟିକେଟ୍ ଦେଇପାରେ। ଯେଉଁମାନେ ଲୋକଙ୍କ ସହ ଜଡ଼ିତ ରହିବା ସହ ଦଳର ସଂଗଠନରେ ସକ୍ରିୟ ଭୂମିକାରେ ଥିବେ, ତେଣୁ ଯେଉଁ ବିଧାୟକଙ୍କୁ ଟିକେଟ୍ ମିଳିବନି, ସେମାନଙ୍କ ପରିବାରରୁ ସେହିଭଳି ଜଣେ ମହିଳା ଚେହେରାଙ୍କୁ ଦଳ ଟିକେଟ୍ ଦେଇପାରେ। ଯେଉଁମାନେ ଲୋକଙ୍କ ସହ ଜଡ଼ିତ ରହିବା ସହ ଦଳର ସଂଗଠନରେ ସକ୍ରିୟ ଭୂମିକାରେ ଥିବେ। ବିଜେଡ଼ି ପାଇଁ ସବୁଠୁ ବଡ଼ ଅସ୍ତ୍ର ହେଉଛି ମହିଳା ଭୋଟ୍ ବ୍ୟାଙ୍କ, ତେଣୁ ଏହି ଭୋଟ୍ ବ୍ୟାଙ୍କକୁ ଆଦୌ ହାତଛଡ଼ା କରିବାକୁ ଚାହୁଁନି ଦଳ। ଏହି ଭୋଟ୍ ବ୍ୟାଙ୍କ ଯେପରି ଅଧିକରୁ ଅଧିକ ବଢ଼ିବ, ସେଥିପ୍ରତି ଗୁରୁତ୍ୱ ଦେଉଛନ୍ତି ବିଜେଡ଼ିର ଷ୍ଟ୍ରାଟେଜିଷ୍ଟ। ଆଉ ବିଜେଡ଼ିର ଏଭଳି ପ୍ରସ୍ତୁତି ଦେଖି ବିରୋଧୀ ଆବାକାବା ହେଲେଣି, କାରଣ ବିଜେଡ଼ିର ଏହି ରଣନୀତିକୁ ଚ୍ୟାଲେଞ୍ଜ ଦେବାକୁ ହେଲେ 49 ଆସନରେ ବିରୋଧୀଙ୍କୁ ମହିଳା ପ୍ରାର୍ଥୀ ଓହ୍ଲାଇବାକୁ ପଡ଼ିବ। କିନ୍ତୁ ନିର୍ବାଚନକୁ ଆଉ ମାସ କେଇଟା ବାକି ଥିବାବେଳେ କେଉଁ ଆସନରେ କେଉଁ ମହିଳାଙ୍କୁ ପ୍ରାର୍ଥୀ କରିବେ, ତାହା ବିରୋଧୀଙ୍କ ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି।